ହାଇକୋର୍ଟରେ ପହଞ୍ଚିଲା ପରି ମାମଲା ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହେଲା ମାମଲା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଦାବି ପରିବୃତ୍ତିକୁ ନେଇ କପିଲା ବିଧାନସଭା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ ଉଭୟ ବିଜେପି ଓ କଂଗ୍ରେସର ହୋହାଲ୍ଲା ତିନିଟା ଯାଏଁ ଗୃହ ମୁଲତବୀ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଦୁଃଖଦାୟକ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଦାବି କଲେ ପରୀର ବାପା ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ବିଦେଶୀ ଓକିଲଙ୍କୁ ମାମଲାର ଷ୍ଟାଟସ୍ ରିପୋର୍ଟ ହସ୍ତାନ୍ତର କଲା କ୍ରାଇମବ୍ରାଞ୍ଚ ଆସନ୍ତା ଡିସେମ୍ବର 15 ମାମଲାର ପରବର୍ତ୍ତୀ ଶୁଣାଣି ଚାଲିଛି ଜେରା ସରୁନି ମାପ ଘରୁ ଅଫିସରୁ ବାହାରୁଛି ପୁଳା ପୁଳା ଫ୍ଲାଇଟ୍ ଟିକେଟ୍ ଦ୍ୱିତୀୟ ଦିନରେ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ମୁମ୍ବାଇ ସ୍ଥିତ ପୁଅ ଘରେ ବି ଚଢ଼ଉ ଗଜପତିରେ ପୁଣି 13 କୋଟି 24 ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ ବୁଡ଼ୁଣିରେ ମୋହନା ପୋଲିସ ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ଉ 67 ଏକର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପଡ଼ିଲେ ଆଜି ଭାରତ ବନ୍ଦ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ 10 ଦଫା ଦାବି ନେଇ ରାସ୍ତାରେ ଟାୟାର ଚଳି ବିକ୍ଷୋଭ ପ୍ରଦର୍ଶନ ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ ଧର୍ମେନ୍ଦ୍ର କହିଲେ କଥା ନ ବୁଝି ଚାଲିଛି ଆନ୍ଦୋଳନ ପଞ୍ଚଭୂତରେ ବିଲୀନ ହେଲା କାଳିଆ କନ୍ଧମାଳ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲା କାଳିଆ କୋଭିଡ୍ ଡେଟ୍ରେ ଲାଗୁନି ବ୍ରେକ୍ ଗତ 24 ଘଣ୍ଟାରେ ପୁଣି 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ 644 ନୂଆ ପଜିଟିଭ୍ ସହ 3,16,000 ଟପିଲା ସଂକ୍ରମଣ କ୍ୱାରେଣ୍ଟିନ୍ରୁ 369 ସ୍ଥାନୀୟ ସଂକ୍ରମଣ 275 ଏବଂ ପଞ୍ଚକର ଦ୍ୱିତୀୟ ଦିନ କୋଭିଡ୍ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି ପୁରୀରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ